ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟର ଅର୍ଥବ୍ୟବସ୍ଥା ଓ ଅର୍ଥନୈତିକ ସମସ୍ୟା ଆଲୋଚନା କରିବା। ତାହେଲେ ଆମେ ଦେଖିବା ଅର୍ଥବ୍ୟବସ୍ଥା ଓ ଅର୍ଥନୈତିକ ସମସ୍ୟା। ଅର୍ଥବ୍ୟବସ୍ଥା ମାନେ ମିନିଂ ଅଫ୍ ଇକୋନୋମି ଆଣ୍ଡ ଅର୍ଥନୈତିକ ସମସ୍ୟା ମାନେ ଇକୋନୋମିକ୍ ପ୍ରୋବ୍ଲେମ୍ସ। ଏବେ ଆମେ ଦେଖିବା ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି ଆଲୋଚନା କରିବା ପୂର୍ବରୁ ଆମକୁ ଅର୍ଥବ୍ୟବସ୍ଥା ଓ ଅର୍ଥନୈତିକ ସମସ୍ୟା ସମ୍ପର୍କରେ ଜାଣିବା ଅତି ଆବଶ୍ୟକ। ଆମେ କ'ଣ କରିବା, ଆମର ଯେଉଁ ଅର୍ଥବ୍ୟବସ୍ଥାର ଯେଉଁ କେନ୍ଦ୍ରୀୟ ସମସ୍ୟାବଳୀ ଗୁଡ଼ିକ ରହିଅଛି ତାକୁ ଆଲୋଚନା କରିବା ପୂର୍ବରୁ କ'ଣ ନା ଅର୍ଥବ୍ୟବସ୍ଥା କ'ଣ ଆଉ ଅର୍ଥନୈତିକ ସମସ୍ୟା କ'ଣ ତା ସମ୍ପର୍କରେ ଆମକୁ ଜାଣିବା ନିହାତି ଦରକାର। ପ୍ରଥମେ ଆମେ ଦେଖିବା କ'ଣ ଅର୍ଥବ୍ୟବସ୍ଥା, ଅର୍ଥବ୍ୟବସ୍ଥା କ'ଣ। ମାନବିକ ଅଭାବର ପୂର୍ତ୍ତି ପାଇଁ ଦ୍ରବ୍ୟ ଓ ସେବାର ସଂଘବଦ୍ଧ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ କୌଣସି ରାଷ୍ଟ୍ରର ଅର୍ଥବ୍ୟବସ୍ଥା କୁହାଯାଇଥାଏ। ଏଇଟା କ୍ୱେଶ୍ଚିନ୍ ଆସିବ ଯେ ଅର୍ଥବ୍ୟବସ୍ଥା କାହାକୁ କୁହାଯାଇଥାଏ, କ'ଣ ନା ମାନବିକ ଅଭାବର ପୂର୍ତ୍ତି ପାଇଁ ଦ୍ରବ୍ୟ ଓ ସେବାର ସଂଘବଦ୍ଧ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ କୌଣସି ରାଷ୍ଟ୍ରର ଅର୍ଥବ୍ୟବସ୍ଥା ବୋଲି କୁହାଯାଇଥାଏ। ମାନବର ଅଭାବର ପୂର୍ତ୍ତି ପାଇଁ ମାନେ ମାନବର ଯେଉଁ ଅଭାବଗୁଡ଼ିକ ରହିଅଛି ତା'ର ପୂର୍ତ୍ତି ପାଇଁ ବା ପରିପୂରଣ ପାଇଁ ଯେଉଁ ଦ୍ରବ୍ୟ ଦରକାର, ଯେଉଁ ସେବା ଦରକାର, ତା'ର ସଂଘବଦ୍ଧ ଉତ୍ପାଦନ ଆଉ ଆବଣ୍ଟନ, ଏହି ବ୍ୟବସ୍ଥାକୁ କ'ଣ କୁହାଯାଏ, କୌଣସି ରାଷ୍ଟ୍ରର ଅର୍ଥବ୍ୟବସ୍ଥା ବୋଲି କୁହାଯାଇଥାଏ। ଯେଉଁ ମାର୍ଗରେ ଜନସାଧାରଣ ଜୀବିକା ନିର୍ବାହ ପାଇଁ ସମ୍ବଳ ସମାବେଶ କରିଥାନ୍ତି ତାହା ଏଥିରେ ପ୍ରତିଫଳିତ ହୋଇଥାଏ। ସେ ଯେଉଁ ବି ମାର୍ଗ ହେଉଛୁ ଜନସାଧାରଣ ବା ମଣିଷ କ'ଣ କରେ ନା ତା ଜୀବିକା ନିର୍ବାହ ପାଇଁ ଯେଉଁ ସମ୍ବଳର ସମାବେଶ କରିଥାଏ ବା ଯେଉଁ ସମ୍ବଳଟା ସେ ଅର୍ଜନ କରିଥାଏ ତାହା ଏଥିରେ ପ୍ରତିଫଳିତ ହୋଇଥାଏ। କାହିଁରେ, ଏହି ଅର୍ଥ ବ୍ୟବସ୍ଥାରେ। ଜମି, ଜଙ୍ଗଲ, ଖଣି, ଖାଦାନ ଓ କଳକାରଖାନା ପ୍ରଭୃତି ଉତ୍ପାଦନର ଉତ୍ସ। ଜମି ହେଉ, ଜଙ୍ଗଲ ହେଉ, ଖଣି ହେଉ, ଖାଦାନ ହେଉ ବା କଳକାରଖାନା ହେଉ, ଏସବୁଗୁଡ଼ା କ'ଣ ନା ଉତ୍ପାଦନର ଗୋଟେ ଗୋଟେ ଉତ୍ସ। ଏବଂ ଦ୍ରବ୍ୟ ସେବାର ଆବଣ୍ଟନକୁ ନିୟନ୍ତ୍ରଣ କରୁଥିବା ଅନୁଷ୍ଠାନକୁ ନେଇ ଏହା ଗଠିତ। ଏଇଟା କେଉଁଠୁ ଆସିଛି ନା ସେବାର ଆବଣ୍ଟନକୁ ନିୟନ୍ତ୍ରଣ କରୁଥିବା ଅନୁଷ୍ଠାନକୁ ନେଇ ଏହା ଗଠିତ ହୋଇଛି। କେଉଁଗୁଡ଼ାକ, ଏଇ ଜମି, ଜଙ୍ଗଲ, ଖଣି, ଖାଦାନ, କଳକାରଖାନା, ଏସବୁ ଏହି ଉତ୍ପାଦନ ଉତ୍ସ ଗୁଡ଼ାକ। ଏହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଅର୍ଥନୀତି, ଚାଇନା ଅର୍ଥନୀତି କିମ୍ବା ଆମେରିକାର ଅର୍ଥନୀତି ସମ୍ପର୍କରେ ଆଲୋଚନା କରିଥାଉ। ଆମେ କ'ଣ କରୁ, ଆମର ଭାରତୀୟ ଅର୍ଥନୀତି ବିଷୟରେ ହେଉ ବା ଚାଇନାର ଅର୍ଥନୀତି ବିଷୟରେ ହେଉ ବା ଆମେରିକାର ଅର୍ଥନୀତି ବିଷୟରେ ହେଉ ଆମେ ଆଲୋଚନା କରିଥାଉ। ଜନସାଧାରଣଙ୍କ ଅଭାବର ପରିପୂର୍ତ୍ତି ନିମିତ୍ତ ଏଗୁଡ଼ିକ ଦ୍ରବ୍ୟ ସେବାର ସଂଘବଦ୍ଧ ଉତ୍ପାଦନ ବଣ୍ଟନର ଭିନ୍ନ ଭିନ୍ନ ବ୍ୟବସ୍ଥା ମାତ୍ର। ଏଇ ଯେଉଁ ଆମ ଜନସାଧାରଣମାନଙ୍କର ବା ଲୋକମାନଙ୍କର ଅଭାବର ପରିପୂର୍ତ୍ତି ପାଇଁ ବା ପରିପୂରଣ ପାଇଁ ନିମିତ୍ତ ମାନେ ପାଇଁ ଏଗୁଡ଼ିକ କ'ଣ ନା ଦ୍ରବ୍ୟ ସେବାର ସଂଘବଦ୍ଧ ଉତ୍ପାଦନ ଓ ବଣ୍ଟନର ଭିନ୍ନ ଭିନ୍ନ ବ୍ୟବସ୍ଥା ମାତ୍ର। ଏଇଟା ହେଉଛି ଆମର ଅର୍ଥ ବ୍ୟବସ୍ଥା। ତା'ପରେ ଆସିଲା ଆମର କ'ଣ ନା ଆର୍ଥନୈତିକ ସମସ୍ୟା। ଏବେ ଆମେ ଦେଖିବା ଆମର ଆର୍ଥନୈତିକ ସମସ୍ୟା କ'ଣ, ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ଆର୍ଥନୈତିକ ସମସ୍ୟା କ'ଣ କ'ଣ ନା ମଣିଷ ଅଭାବର ପରିପୂର୍ତ୍ତି ପାଇଁ ସମ୍ବଳ ସଂଗ୍ରହ ଓ ତହିଁର ବିନିଯୋଗ ସହ ନିବିଡ଼ ଭାବରେ ଜଡ଼ିତ ସମସ୍ୟା ହେଉଛି ଆର୍ଥନୈତିକ ସମସ୍ୟା। ମଣିଷର ଯେଉଁ ଅଭାବ ଗୁଡ଼ିକ ରହିଅଛି ତା'ର ପରିପୂର୍ତ୍ତି ପାଇଁ ବା ତା'ର ପରିପୂରଣ ପାଇଁ କ'ଣ ଦରକାର ନା ସମ୍ବଳ ଦରକାର। ସେଇ ଯେଉଁ ସମ୍ବଳଟାକୁ ସଂଗ୍ରହ କରିବ ସେଇଟା ହେଉଛି ଆମର ଅର୍ଥନୈତିକ ସମସ୍ୟା। ଆଉ କ'ଣ ନା ତହିଁର ବିନିଯୋଗ ସହ ନିବିଡ଼ ଭାବରେ ଜଡ଼ିତ ସମସ୍ୟା ହେଉଛି ଅର୍ଥନୈତିକ ସମସ୍ୟା। ମଣିଷ ତା'ର ଅଭାବକୁ ପରିପୂରଣ କରିବା ପାଇଁ ସେ ଯେଉଁ ସମ୍ବଳଟାକୁ ସଂଗ୍ରହ କରିଥିବ ଆଉ ସେଇ ଅଭାବକୁ ମାନେ ଅଭାବକୁ ପରିପୂରଣ କରିବା ପାଇଁ ସେ ସମ୍ବଳକୁ କିପରି ବିନିଯୋଗ କରିବ ତା ସହିତ ନିବିଡ଼ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ଯୋଡ଼ି ହୋଇକି ରହିଥିବ ସେଇଟା ହେଉଛି ଆମର ଅର୍ଥନୈତିକ ସମସ୍ୟା। ଏହି ସମସ୍ୟା ମୁଖ୍ୟତଃ ଦୁଇଟି କାରଣରୁ ସୃଷ୍ଟି ହୋଇଛି। ଏଇ ଯେଉଁ ଅର୍ଥନୈତିକ ସମସ୍ୟା ମୁଖ୍ୟତଃ ଦୁଇଟି କାରଣରୁ ସୃଷ୍ଟି ହୋଇଥାଏ, କ'ଣ ନା ତାହା ହେଲା ମାନବୀୟ ଅଭାବ ହେଉଛି ଅସୀମ। ମାନବୀୟ ଅଭାବ ହେଉଛି ଅସୀମ। ପ୍ରଥମ କାରଣଟା କ'ଣ ନା ମାନବୀୟ ଅଭାବ ହେଉଛି କ'ଣ ଅସୀମ। ମାନବର ଅଭାବ ହେଉଛି ଅସୀମ, ସୀମାହୀନ, ମାନବର ଅଭାବର ସୀମା ନାହିଁ। ଏବଂ ଦ୍ୱିତୀୟ କାରଣଟି କ'ଣ, ଦ୍ୱିତୀୟ କାରଣଟି ହେଉଛି ଏହି ଅସୀମ ଅଭାବକୁ ପରିପୂରଣ କରିବା ପାଇଁ ଆମ ପାଖରେ ଥିବା ସମ୍ବଳ ହେଉଛି ସସୀମ। ଏବଂ ମାନବର ଯେମିତି ଅଭାବ ହେଉଛି ଅସୀମ ଆମର ଗୋଟେ ପ୍ରଥମ କାରଣ ଅର୍ଥନୈତିକ ସମସ୍ୟାର, ସେମିତି ଦ୍ୱିତୀୟ କାରଣଟି କ'ଣ ନା ସେଇ ଯେଉଁ ଅସୀମ ଅଭାବକୁ, ସେଇ ଯେଉଁ ସୀମାହୀନ ଅଭାବକୁ ପରିପୂରଣ କରିବା ପାଇଁ ଆମ ପାଖରେ ଯେଉଁ ସମ୍ବଳଟା ଥିବ ସେଇଟା ହେଉଛି କ'ଣ ସସୀମ, ଅର୍ଥାତ୍ କ'ଣ ସୀମିତ। ସେହି ସୀମିତ ସମ୍ବଳରେ ଆମେ କିପରି ଆମର ଅସୀମ ଅଭାବକୁ ପୂରଣ କରିବା ସିଏ ହେଉଛି ଆମର ଅର୍ଥନୈତିକ ସମସ୍ୟା। ଏହି ଦୁଇ ବୈଶିଷ୍ଟ୍ୟର ବିଶେଷଣ କଲେ ଅର୍ଥବ୍ୟବସ୍ଥାର ମୌଳିକ ସମସ୍ୟାବଳୀ ସମ୍ପର୍କରେ ଆଲୋଚନା ପାଇଁ ପଥ ସୁଗମ ହେବ। ଆମେ ଯଦି ଏ ଦୁଇଟା ବୈଶିଷ୍ଟ୍ୟର ଆମେ ବିଶେଷଣ କରିବା, ଏହି ଦୁଇଟା ବୈଶିଷ୍ଟ୍ୟକୁ ଯଦି ଆମେ ଭଲସେ ନିରୀକ୍ଷଣ କରିବା ବା ପଢ଼ିବା ତାହେଲେ କ'ଣ ହେବ ନା ଅର୍ଥବ୍ୟବସ୍ଥାର ମୌଳିକ ସମସ୍ୟାବଳୀ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମର ରାସ୍ତା ଫିଟିଯିବ, ପଥ ସୁଗମ ହେବ, ଆମେ ପଢ଼ିବା ପାଇଁ ସୁବିଧା ହେବ, ବୁଝିବା ପାଇଁ ସୁବିଧା ହେବ।
ତାପରେ ଆସିଲା ଆମର କ'ଣ ନା ଅସୀମ ଅଭାବ। ଅସୀମ ଅଭାବ କ'ଣ? ଅନଲିମିଟେଡ୍ ୱାନ୍ସ, ମାନେ ମଣିଷର ଅଭାବ ହେଉଛି କ'ଣ? ଅସୀମ, ସୀମାହୀନତାର କେବେ ମଧ୍ୟ ସୀମା ସରେ ନାହିଁ, ଅଭାବ ପରେ ଅଭାବ ଚାଲି ଆସିଥାଏ। ଦ୍ରବ୍ୟ ଓ ସେବା ପ୍ରାପ୍ତି ପାଇଁ ମଣିଷର ଇଚ୍ଛାକୁ ହିଁ ଅଭାବ କୁହାଯାଇଥାଏ। ଅଭାବ କାହାକୁ କୁହାଯାଇଥାଏ? ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ରେ ଆସିବ ନା। ଦ୍ରବ୍ୟ ଓ ସେବା ପ୍ରାପ୍ତି ପାଇଁ ମଣିଷର ଇଚ୍ଛାକୁ, ମଣିଷର ଦ୍ରବ୍ୟ ପାଇଁ ଯେଉଁ ଗୋଟେ ଇଚ୍ଛାରେ ରହିଥିବ ବା ସେବା ପ୍ରାପ୍ତି ପାଇଁ ଯେଉଁ ଇଚ୍ଛାରେ ରହିଥିବ ସେହି ଇଚ୍ଛା ହିଁ ହେଉଛି କ'ଣ? ଅଭାବ। ସେହି ଇଚ୍ଛାକୁ ହିଁ ଅଭାବ କୁହାଯାଇଥାଏ। ଏହି ଅଭାବ ହେଉଛି ସୀମାହୀନ ଆଉ ଅନନ୍ତ। ଏହି ଅଭାବର କ'ଣ? ସୀମା ନାହିଁ, ଏହାର ସୀମାହୀନ ଆଦି ସୀମା ନାହିଁ ଆଉ ଅନନ୍ତ, ଏହାର ଅନ୍ତ ମଧ୍ୟ ନାହିଁ, ଏହାର ଶେଷ ମଧ୍ୟ ନାହିଁ। ଏହା ମାନବୀୟ ଇଚ୍ଛାର ସର୍ବପ୍ରଧାନ ଓ ସର୍ବପ୍ରଥମ ବୈଶିଷ୍ଟ୍ୟ। ଏହା ମାନବୀୟ ଇଚ୍ଛାର ବା ମଣିଷର ଇଚ୍ଛାର ସର୍ବପ୍ରଧାନ ସର୍ବପ୍ରଥମ ବୈଶିଷ୍ଟ୍ୟ। କେଉଁଟା? ଏହି ଅଭାବଟା। ଏହି ଅଭାବ ହେଉଛି କ'ଣ? ମାନବୀୟ ଇଚ୍ଛାର ସର୍ବପ୍ରଥମ ଏବଂ ସର୍ବପ୍ରଧାନ ବୈଶିଷ୍ଟ୍ୟ। ଗୋଟିଏ ଅଭାବ ପରିତୃପ୍ତ ହୋଇସାରିବା ପରେ ଆଉ ଗୋଟିଏ ଅଭାବର ଉଦ୍ରେକ ହୋଇଥାଏ। ମଣିଷର କ'ଣ? ଏଇଟା ନିତିଦିନିଆ କାର୍ଯ୍ୟ ଚାଲିଥାଏ ବା ନିତିଦିନିଆ ଗୋଟେ କାର୍ଯ୍ୟରେ ପରିଣତ ହୋଇଯାଇଛି। କ'ଣ ନା ଗୋଟିଏ ଅଭାବ ପରିତୃପ୍ତ ହୋଇସାରିବା ପରେ, ଆମେ ଗୋଟିଏ ଅଭାବକୁ ପରିପୂରଣ କରିସାରିବା ପରେ ଆମର ଆଉ ଗୋଟିଏ ଅଭାବର ମଧ୍ୟ ଉଦ୍ରେକ ହୋଇଯାଇଥାଏ। ଆମର ଆଉ ଗୋଟେ ଅଭାବ କେଉଁଠୁ ଆସିକି ପହଞ୍ଚି ଯାଇଥାଏ? ସେଇଠି ପୂରଣ ହୋଇସାରିବା ପରେ ଅନ୍ୟ ଏକ ଅଭାବର ସ୍ୱତଃ ଆବିର୍ଭାବ ହୋଇଯାଇଥାଏ ଏବଂ ସେଇ ଯେଉଁ ଦ୍ୱିତୀୟ ଅଭାବଟା ପୂରଣ ହଉ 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 ଆମର ଆଉ ଗୋଟେ ତୃତୀୟ ଅଭାବରେ ଆମ ପାଖରେ ଆସିକି ଆବିର୍ଭାବ ହୋଇଯାଇଥାଏ। ସମୟର ପରିବର୍ତ୍ତନରେ ଏହି ଅଭାବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗେ। ଯେହେତୁକି ଆମର ସମୟର ପରିବର୍ତ୍ତନ ହେଉଛି, ଯୁଗର ପରିବର୍ତ୍ତନ ହେଉଛି, ମଣିଷର ପରିବର୍ତ୍ତନ ହେଉଛି, ଜନସଂଖ୍ୟା ବୃଦ୍ଧି ହେଉଛି, ଯାହାଫଳରେ କ'ଣ ହେଉଛି? ଅଭାବର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମଣିଷ ଅଭାବର ଏକ ବିଡ଼ା ବୋଲି ଯଥାର୍ଥରେ କୁହାଯାଉଛି। ତେଣୁ ମଣିଷକୁ କ'ଣ କୁହାଯାଉଛି? ମଣିଷକୁ କୁହାଯାଉଛି ଅଭାବର ଏକ ବିଡ଼ା, ମାନେ ଅଭାବ ଆମର ଏଠି ପରିପୂର୍ଣ୍ଣ ହୋଇକି ରହିଅଛି। ଗୋଟେ ଅଭାବ ଯଦି ସରିଗଲା ତାହିଁ ପାଖରେ ଆଉ ଗୋଟେ ଅଭାବ ଆସିକରି ପହଞ୍ଚି ଯାଉଛି। କ'ଣ ପାଇଁ? ଯେହେତୁକି ଆମର ସମୟ ପରିବର୍ତ୍ତନ ହୋଇଚାଲୁଛି, ଆମକୁ ମାନେ ଯେତେ ଦିନ ଯୁଗ ଯେତେ ଆଗକୁ ଯାଉଛି ଆମକୁ ମଧ୍ୟ ସେତିକି ଜିନିଷ ଦରକାର ପଡ଼ୁଛି, ଆମର ସେତିକି ଅଭାବ ଆଗେଇ ଆଗେଇ ଆସୁଛି। କୌଣସି ବ୍ୟକ୍ତି ଯାହା ପାଇଥାନ୍ତି ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। କୌଣସି ବ୍ୟକ୍ତି ଯାହା ମଧ୍ୟ ପାଇଥାନ୍ତି ସେଥିରେ ସେ କଦାପି ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାଙ୍କର କାହିଁକି? ଆଶା ରହିଥାଏ, ଆହୁରି କିଛି ଅଭାବ ତାଙ୍କର ଥାଏ, ସେଇଟାକୁ ପରିପୂରଣ କରିବା ପାଇଁ ସେ ଚାହିଁଥାନ୍ତି, ସେ ଅଧିକ ପାଇବା ପାଇଁ ଇଚ୍ଛା କରନ୍ତି। ମଣିଷର ଯେତେ ସୁବିଧା ହେଉ, ମଣିଷ ଯେତେ ଅଭାବରେ ନ ରହିଲେ ମଧ୍ୟ ମଣିଷର ଅଭାବ କୁଆଡ଼େ ଆବିଷ୍କାର ହୋଇଯାଇଥାଏ ବା ଉଦ୍ରେକ ହୋଇଯାଇଥାଏ, ସେ କ'ଣ କରେ ନା ଆହୁରି ଅଧିକ ପାଇବା ପାଇଁ ସେମାନେ ଇଚ୍ଛା କରିଥାନ୍ତି। ଏ କଥା ସତ୍ୟ ଯେ ଏହି ସୀମାହୀନ ଅଭାବ ସବୁ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି ଏବଂ ଏଇଟା ମଧ୍ୟ ସତ ଯେ ଏଇ ଯେଉଁ ଆମର ସୀମାହୀନ ଅଭାବ ଗୁଡ଼ିକ ରହିଅଛି ସେହି ଅଭାବ ଗୁଡ଼ିକ ସବୁ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କେଉଁଟା ଗୋଟେ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ବେଳକୁ କେଉଁଟା ଅଳ୍ପ ଗୁରୁତ୍ୱପୂର୍ଣ୍ଣ ଆଉ କେଉଁଟା ଜମାରୁ ଗୁରୁତ୍ୱପୂର୍ଣ୍ଣ ହିଁ ନୁହେଁ। କେତେକ ଅଭାବ ଅତି ଆବଶ୍ୟକ ଜରୁରୀ ହୋଇଥିଲା ବେଳେ ଅନ୍ୟ କେତେକ କମ୍ ପ୍ରୟୋଜନୀୟ ହୋଇଥାନ୍ତି। କେତେକ ଅଭାବ ଅତି ଆବଶ୍ୟକ ହୋଇଥିଲା ବେଳେ ବା ଜରୁରୀ ହୋଇଥିଲା ବେଳେ ଆଉ କେତେ ଅଭାବ କ'ଣ? କମ୍ ପ୍ରୟୋଜନୀୟ ହୋଇଥାଏ, ଯଦ୍ୱାରା କମ୍ ଆବଶ୍ୟକତା ରହିଥାଏ। ଜଣେ ବ୍ୟକ୍ତି ବା ଗୋଟିଏ ପରିବାର ପାଇଁ ଯାହା ସତ୍ୟ ସାମଗ୍ରିକ ଭାବରେ ତାହାକୁ ସମାଜ ପାଇଁ ମଧ୍ୟ ପ୍ରଯୁଜ୍ୟ। ଖାଲି ଆମେ ଯଦି କହିବା ଜଣେ ବ୍ୟକ୍ତି ପାଇଁ ଗୋଟେ ଅଭାବ ରହିଅଛି ବା ଗୋଟେ ପରିବାର ପାଇଁ ଅଭାବ ରହିଛି ସେଇଟା ଆମର କହିବାଟା ଠିକ୍ ହେବନି। କ'ଣ ପାଇଁ ନା ସାମଗ୍ରିକ ଭାବରେ ତାହାକୁ ସମାଜ ପାଇଁ ମଧ୍ୟ ପ୍ରଯୁଜ୍ୟ। ଖାଲି ଆମର ମଣିଷର ଅଭାବ ବୋଲି ଆମେ କହିପାରିବାନି, ଗୋଟିଏ ବ୍ୟକ୍ତିର ଅଭାବ ବୋଲି କହିପାରିବାନି, ଗୋଟେ ପରିବାରର ଅଭାବ ବୋଲି କହିପାରିବାନି। ଆମେ ଯଦି ଦେଖିବା ବୋଲି ଆମ ସମାଜ ପାଇଁ ହିଁ ଅଭାବର ରହିଅଛି। ଆମ ସମାଜକୁ ମଧ୍ୟ ଆହୁରି ବହୁତ ସାରା ଅଭାବ ପରିପୂରଣ କରିବାର ଅଛି। ଗୋଟିଏ ରାଷ୍ଟ୍ରର ଅଗଣିତ ଅଭାବ ରହିଅଛି। ଗୋଟିଏ ରାଷ୍ଟ୍ରର ବା ଗୋଟିଏ ରାଜ୍ୟର କ'ଣ? ଅଗଣିତ ହେପରି ଅଭାବ ରହିଅଛି, ଯଥା କ'ଣ ନା ସାମରିକ ଆରକ୍ଷୀ ବାହିନୀ ଗଠନ, ରାସ୍ତାଘାଟ ନିର୍ମାଣ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ସ୍ଥାପନ, ଜଳସେଚନ, ବନ୍ୟା ନିୟନ୍ତ୍ରଣ, କୃଷି ଓ ଶିଳ୍ପର ଉନ୍ନତି ବିଧାନ ଇତ୍ୟାଦି। ସମାଜର ମଧ୍ୟ ବହୁତ ସାରା ବା ଆମ ରାଷ୍ଟ୍ରର ମଧ୍ୟ ବହୁତ ସାରା ଅଭାବ ରହିଅଛି। ତା ଭିତରୁ କ'ଣ କ'ଣ ରହିଅଛି ନା ସାମରିକ ହେଉ ବା ଆରକ୍ଷୀ ବାହିନୀ ଗଠନ ହେଉ, ରାସ୍ତାଘାଟ ନିର୍ମାଣ ହେଉ, ଶିକ୍ଷାନୁଷ୍ଠାନ ପାଇଁ ହେଉ ବା ଚିକିତ୍ସାଳୟ ସ୍ଥାପନ କରାଯାଉ ବା ଜଳସେଚନ ପାଇଁ ହେଉ ବା ବନ୍ୟା ନିୟନ୍ତ୍ରଣ ପାଇଁ ହେଉ ବା କୃଷି ଶିଳ୍ପର ଉନ୍ନତି ପାଇଁ ହେଉ, ଏଇଟା ପାଇଁ ମଣିଷର କ'ଣ ଗୋଟେ ରାଷ୍ଟ୍ରର ଏହିସବୁ ଅଭାବ ରହିଅଛି। ଅର୍ଥାତ୍ ଅତଏବ ବ୍ୟକ୍ତି ପରିବାର ବା ସମାଜର ଅଭାବ ଅସୀମ। ଖାଲି ମଣିଷ ବୋଲି ଆମେ କହିପାରିବାନି ବା ଗୋଟେ ପରିବାର ବୋଲି ବା ଗୋଟେ ବ୍ୟକ୍ତି ବୋଲି ଆମେ କହିପାରିବାନି, ଆମ ସମାଜର ଅଭାବ ମଧ୍ୟ ଅସୀମତାର ସୀମା ହିଁ ନ, ସେ ସୀମା ତାର ନାହିଁ। ଏହି ଅସୀମ ଅଭାବର ପରିପୂର୍ତ୍ତି ସମ୍ଭବ କି? ଏଠି ଆମକୁ ପ୍ରଶ୍ନ ପଚରା ହେଇଛି କ'ଣ ନା ଏଇ ଯେଉଁ ଆମର ଅସୀମ ଅଭାବ ରହିଅଛି ବା ବ୍ୟକ୍ତିର ହେଉ ବା ପରିବାରର ହେଉ ବା ସମାଜର ହେଉ, ଏସବୁ ଗୁଡ଼ାକ କ'ଣ ପରିପୂର୍ତ୍ତି ହେବା ବା ପରିପୂରଣ ହେବା ସମ୍ଭବ କି? ସରିଲା। ଆଉ କ'ଣ ଦେଖିବା ଆମର ନା ଦୁଷ୍ପ୍ରାପ୍ୟ ସମ୍ବଳ, ସ୍କାର୍ସିଟି ଅଫ୍ ରିସୋର୍ସ ଦେଖିବା। ଏଇଟା କ'ଣ ଦେଇଛି ନା ମାନବୀୟ ଅଭାବ ଗୁଡ଼ିକ ଅସୀମ। ଆମେ ଆଗରୁ ମଧ୍ୟ ପଢ଼ିଥିଲେ ଯେ ମାନବର ଅଭାବ ହେଉଛି କ'ଣ? ଅସୀମ, ସୀମାହୀନ। ମାତ୍ର ଏହି ଅସୀମ ଅଭାବକୁ ପରିତୃପ୍ତି କରିବା ପାଇଁ ଆମ ପାଖରେ ଥିବା ସମ୍ବଳ ହେଉଛି ସସୀମ। ଆମ ପାଖରେ ଯେଉଁ ସମ୍ବଳଟା ରହିଅଛି ସେଇଟା ହେଉଛି ସୀମିତ। ସେହି ସୀମିତ ସମ୍ବଳ ପାଖରେ ଆମର ଅଭାବ ହେଉଛି କ'ଣ? ଅସୀମ। ଏହି ସମ୍ବଳ ଅର୍ଥ, ଶ୍ରମ ଏବଂ ଅନ୍ୟାନ୍ୟ ମାନବିକ ବା ପ୍ରାକୃତିକ ସମ୍ବଳ ହୋଇପାରନ୍ତି। ଏହି ସମ୍ବଳ ଅର୍ଥ ବି ହୋଇପାରେ, ଶ୍ରମ ବି ହୋଇପାରେ ବା ଅନ୍ୟାନ୍ୟ ମାନବିକ ବା ପ୍ରାକୃତିକ ସମ୍ବଳ ମଧ୍ୟ ହୋଇପାରନ୍ତି।
ସମ୍ବଳ ସୀମିତ କହିଲେ ଆମେ ଏହାର ଚାହିଦା ତୁଳନାରେ ଯୋଗାଣର ସ୍ୱଳ୍ପତାକୁ ହିଁ ବୁଝିଥାଉ। ଆମେ ଯଦି ସମ୍ବଳ ସୀମିତ ବୋଲି କହିବା କ'ଣ ବୁଝିବା ନା ଚାହିଦା ତୁଳନାରେ ଯୋଗାଣର ସ୍ୱଳ୍ପତାକୁ ହିଁ ଆମେ ବୁଝିଥାଉ। ଏଥିପାଇଁ କ'ଣ ନା ଅର୍ଥନୈତିକ ସମସ୍ୟାର ଉଦ୍ଭବ ହୋଇଥାଏ ଏବଂ ଏଇଥିପାଇଁ ହିଁ ଆମର ଅର୍ଥନୈତିକ ସମସ୍ୟାର ଉଦ୍ଭବ ହୋଇଥାଏ। ଆମେ ଏହି ସୀମିତ ସମ୍ବଳ ମାଧ୍ୟମରେ ଅସୀମ ଅଭାବର ପରିପୂର୍ତ୍ତି କରିପାରିବା କି ଏଇଟା ମଧ୍ୟ କ୍ୱେଶ୍ଚିନ୍ ମାର୍କ। କ'ଣ ଆମର ପାଖରେ ଯେଉଁ ସୀମିତ ସମ୍ବଳ ରହିଅଛି ଏହି ସୀମିତ ସମ୍ବଳ ମାଧ୍ୟମରେ ଆମର ଯେଉଁ ଅଭାବ ହେଉଛି କ'ଣ ଅସୀମ ସୀମାହୀନ ଏହି ସୀମାହୀନ ଅଭାବର ଆମେ ପରିପୂରଣ କରିପାରିବା କି ନାହିଁ। ଆମେ ଚାହୁଁଥିବା ସମସ୍ତ ଦ୍ରବ୍ୟ ଓ ସେବା ଆମେ ଉତ୍ପାଦନ କରିପାରିବା କି ଆମେ ଯେଉଁ ଦ୍ରବ୍ୟଗୁଡ଼ିକ ଚାହୁଁଛେ ବା ଆମେ ଯେଉଁ ସେବାଗୁଡ଼ିକ ଚାହୁଁଛେ ଆମେ ନିଜେ ସେଗୁଡ଼ିକ ଉତ୍ପାଦନ କରିପାରିବା କି ଆଦୌ ନୁହଁ ଆମେ ଏଗୁଡ଼ାକ କରିପାରିବା ନାହିଁ। ଯଦି ଅସୀମ ଅଭାବକୁ ପ୍ରତିପୂର୍ତ୍ତି କରିବା ପାଇଁ ସମ୍ବଳ ପର୍ଯ୍ୟାପ୍ତ ହୋଇଥାନ୍ତା ତେବେ ଅର୍ଥନୈତିକ ସମସ୍ୟାର ଆବିର୍ଭାବ ହୁଅନ୍ତା ନାହିଁ। ଯଦି ଆମର ଯେଉଁ ଅସୀମ ଅଭାବଗୁଡ଼ିକ ରହିଅଛି ବା ସୀମାହୀନ ଅଭାବଗୁଡ଼ିକ ରହିଅଛି ତାକୁ ପରିତୃପ୍ତି କରିବା ପାଇଁ ବା ପରିପୂରଣ କରିବା ପାଇଁ ସମ୍ବଳ ପର୍ଯ୍ୟାପ୍ତ ହୋଇଥାନ୍ତା ସେତିକି ସମ୍ବଳ ଆମ ପାଖରେ ଯଦି ଥାଆନ୍ତା ତେବେ ଏଇ ଯେଉଁ ଅର୍ଥନୈତିକ ସମସ୍ୟା ଆବିର୍ଭାବ ହିଁ ହୋଇନଥାନ୍ତା। ଆମେ ଚାହୁଁଥିବା ସମସ୍ତ ଦ୍ରବ୍ୟ ଓ ସେବା ଯଥେଷ୍ଟ ପରିମାଣରେ ଉତ୍ପାଦିତ ହୋଇପାରନ୍ତା। ଆମେ ଯେଉଁ ଜିନିଷଟା ଚାହୁଁଛେ ଦ୍ରବ୍ୟ ହେଉ ବା ସେବା ହେଉ ଯଥେଷ୍ଟ ପରିମାଣରେ ସେଗୁଡ଼ାକ ଉତ୍ପାଦିତ ହୋଇପାରନ୍ତା କିନ୍ତୁ ତାହା ହୁଏ ନାହିଁ କିନ୍ତୁ ସେଗୁଡ଼ାକ ହୋଇପାରୁ ନାହିଁ। ତାପରେ ଆସିଲେ ଆମର କ'ଣ ବିକଳ୍ପ ବ୍ୟବହାର ଚୟନ ସମସ୍ୟା। ଆମର ବିକଳ୍ପ ବ୍ୟବହାର କ'ଣ ରହିଛି ବା ଚୟନ ସମସ୍ୟା କ'ଣ ରହିଛି ଦେଖିବା। ସସୀମ ସମ୍ବଳର ଅନ୍ୟ ଏକ ଚାରିତ୍ରିକ ବୈଶିଷ୍ଟ୍ୟ ହେଲା ସେଗୁଡ଼ିକର ବିକଳ୍ପ ବ୍ୟବହାର କ୍ଷମ। ଏହି ସସୀମ ସମ୍ବଳର ଆଉ ଗୋଟେ କ'ଣ ସସୀମ ମାନେ କ'ଣ ସୀମିତ ଏହି ସୀମିତ ସମ୍ବଳର ଆଉ ଗୋଟେ ଚାରିତ୍ରିକ ବୈଶିଷ୍ଟ୍ୟ ହେଲା କ'ଣ ସେଗୁଡ଼ିକର ବିକଳ୍ପ ବ୍ୟବହାର କ୍ଷମ। ଫଳରେ କ'ଣ ନା ଅର୍ଥନୈତିକ ସମସ୍ୟା ଆହୁରି ଉତ୍କଟ ହୋଇଥାଏ ଯାହାଫଳରେ କି ଏହି ଯେଉଁ ଅର୍ଥନୈତିକ ସମସ୍ୟା ଆହୁରି ଉତ୍କଟ ହୋଇଯାଏ ଆହୁରି ବଢ଼ିଯାଏ। ଭୂମିରେ ଗହମ ଚାଷ ହୋଇପାରିବ କିମ୍ବା ଆଳୁ ଚାଷ ହୋଇପାରିବ ଖେଳ ପଡ଼ିଆ ନିର୍ମାଣ ହୋଇପାରିବ ବାସଗୃହ ତିଆରି ହୋଇପାରିବ। ଆମର ଗୋଟେ ଭୂମିରେ ଆମେ ଗହମ ଚାଷ ବି କରିପାରିବା ଆଳୁ ଚାଷ ବି କରିପାରିବା ଖେଳ ପଡ଼ିଆ ବି ନିର୍ମାଣ କରିପାରିବା ବାସଗୃହ ମଧ୍ୟ ତିଆରି କରିପାରିବା। ଶ୍ରମିକ କୃଷିକ୍ଷେତ୍ର ବା କଳକାରଖାନା କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ନିୟୋଜିତ ହୋଇପାରିବ। ଗୋଟେ ଶ୍ରମିକ ଗୋଟେ କୃଷିକ୍ଷେତ୍ରରେ କୃଷି କାର୍ଯ୍ୟ କରିପାରିବ କଳକାରଖାନାରେ ବି କାର୍ଯ୍ୟ କରିପାରିବ ବା କୌଣସି ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ସେ ନିଜକୁ ନିୟୋଜିତ କରିପାରିବ। ଖଣ୍ଡିଏ 10 ଟଙ୍କିଆ ନୋଟ୍ ମାଧ୍ୟମରେ କଲମଟିଏ କିମ୍ବା ସିନେମା ଟିକେଟ୍ଟିଏ ମଧ୍ୟ କିଣିହେବ। ଗୋଟେ 10 ଟଙ୍କିଆ ନୋଟ୍ ଦେବା ଆମେ କଲମଟିଏ ବି କିଣିପାରିବା ସିନେମା ଟିକେଟ୍ ମଧ୍ୟ କିଣିପାରିବା। ଏହି ପରିପ୍ରେକ୍ଷୀରେ ଆମକୁ ମନୋନୟନ କରିବାକୁ ହେବ। ଏଇ ଯେ ଆମର ସସୀମ ସମ୍ବଳ ଭିତରେ ଆମର ଯେଉଁ ଅସୀମ ଅଭାବଗୁଡ଼ିକ ପରିଲକ୍ଷିତ ହେଉଛି ଆମକୁ ପ୍ରଥମେ କ'ଣ ଦରକାର ନା ମନୋନୟନ କରିବାକୁ ହେବ। କେଉଁଟା ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କେଉଁଟା ଆମକୁ କମ୍ ଗୁରୁତ୍ୱପୂର୍ଣ୍ଣ କେଉଁଠି ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ ଜରୁରୀ ଅଭାବ ଏବଂ କେଉଁଠି କମ୍ ଗୁରୁତ୍ୱପୂର୍ଣ୍ଣ ଆମକୁ କ'ଣ ମନୋନୟନ କରିବାକୁ ପଡ଼ିବ ନା କେଉଁଟା ଅଧିକା ଗୁରୁତ୍ୱପୂର୍ଣ୍ଣ ବା କେଉଁଟା ଅଧିକା ଜରୁରୀ କେଉଁ ଜିନିଷରେ ଆମକୁ ଅଧିକା ଅଭାବ ଏବଂ କେଉଁଟା ଆମକୁ କମ୍ ଗୁରୁତ୍ୱପୂର୍ଣ୍ଣ ରହିଅଛି ସେଗୁଡ଼ାକୁ ଆମେ ବାଛିବାକୁ ପଡ଼ିବ। ଅତି ଜରୁରୀ ଅଭାବକୁ ପ୍ରଥମେ ପରିତୃପ୍ତ କରିଯିବା ବେଳେ ଅପେକ୍ଷାକୃତ କମ୍ ଜରୁରୀ ଅଭାବକୁ ଭବିଷ୍ୟତ ପାଇଁ ସ୍ଥଗିତ ରଖାଯାଇପାରେ ବା ସ୍ଥଳ ବିଶେଷରେ ବାତିଲ କରାଯାଇପାରେ। ଯେଉଁ ଜିନିଷରେ ଆମକୁ ଅତି ଅଭାବ ରହିଅଛି ବା ଅତି ଜରୁରୀ ରହିଅଛି ସେଗୁଡ଼ାକୁ ଆମେ ପରିପୂରଣ କରିବା ଏବଂ ସେଇଟା ପରିପୂରଣ କରିଲା ବେଳେ କ'ଣ ହୁଏ ନା ଅପେକ୍ଷାକୃତ କମ୍ ତାଠୁ ଟିକେ କମ୍ ମାନେ ଜରୁରୀଗୁଡ଼ିକ ବା ଅଭାବଗୁଡ଼ିକ କ'ଣ ହେଉଛି ଭବିଷ୍ୟତ ପାଇଁ ଆମେ ତାକୁ ସ୍ଥଗିତ ରଖିଦେଇଥାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ପରିପୂରଣ କରିବା ବୋଲି ନହେଲେ ଯଦି ଏମିତି ଦରକାର ଯଦି ପଡ଼ିଲା ମଧ୍ୟ ଏମିତି ଯଦି ସମୟ ଆସିଲା ମଧ୍ୟ ତାକୁ ଆମେ ବାତିଲ ମଧ୍ୟ କରିଦେଇଯାଉ। ସେଥିପାଇଁ ରବିନ୍ସ ଅର୍ଥଶାସ୍ତ୍ରକୁ ଚୟନ ବିଜ୍ଞାନରେ ଆଖ୍ୟା ଦେଇଛନ୍ତି। ତେଣୁ ରବିନ୍ସ କ'ଣ କରିଛନ୍ତି ଅର୍ଥଶାସ୍ତ୍ରକୁ ଚୟନ ବିଜ୍ଞାନରେ ଆଖ୍ୟା ଦେଇଛନ୍ତି। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିବ ଯେ ଅର୍ଥଶାସ୍ତ୍ରକୁ ଚୟନ ବିଜ୍ଞାନରେ ଆଖ୍ୟା କିଏ ଦେଇଛନ୍ତି ନା ରବିନ୍ସ ଦେଇଛନ୍ତି। ଅର୍ଥାତ୍ ଅର୍ଥଶାସ୍ତ୍ର 2 ମୌଳିକ ସମସ୍ୟା ରହିଛି ଦୁଷ୍ପ୍ରାପ୍ୟତା ଓ ମନୋନୟନ ବା ସ୍କାର୍ସିଟି ଆଣ୍ଡ ଚଏସ୍ ଅଗ୍ରାଧିକାର ଭିତ୍ତିରେ ଅଭାବର ଚୟନ ଦ୍ୱାରା ସୀମିତ ସମ୍ବଳରୁ ସର୍ବାଧିକ ଉପଯୋଗିତା ଲାଭ କରିବା ହିଁ ଅର୍ଥଶାସ୍ତ୍ରର ପ୍ରଧାନ ସମସ୍ୟା। ଏହି ସମସ୍ୟା ପୃଥିବୀର ପ୍ରତ୍ୟେକ ଅର୍ଥବ୍ୟବସ୍ଥାର ଦୃଷ୍ଟିଗୋଚର ହୋଇଥାଏ। ଏହି ସମସ୍ୟା ପୃଥିବୀର ପ୍ରତ୍ୟେକ ଅର୍ଥବ୍ୟବସ୍ଥାରେ ଦେଖାଯାଇଥାଏ। ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥବ୍ୟବସ୍ଥା ହେଉ ଅଥବା ମିଶ୍ରିତ ଅର୍ଥବ୍ୟବସ୍ଥା ହେଉ ପ୍ରତ୍ୟେକ ରାଷ୍ଟ୍ର ସୀମିତ ସମ୍ବଳରୁ ସର୍ବାଧିକ ଅଭାବର ପରିପୂର୍ତ୍ତି ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି। ଆମ ପାଖରେ ଯେଉଁ ସୀମିତ ସମ୍ବଳ ରହିଥାଉଛି ସେହି ସୀମିତ ସମ୍ବଳରୁ ସର୍ବାଧିକ ଅଭାବର କେମିତି ପରିପୂରଣ କରାଯିବ ସେଥିପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ଏହିସବୁକୁ ହିଁ ଅର୍ଥବ୍ୟବସ୍ଥାର ମୌଳିକ ସମସ୍ୟା ବୋଲି କୁହାଯାଇଥାଏ। ପ୍ରତ୍ୟେକ ଅର୍ଥବ୍ୟବସ୍ଥା ନିମ୍ନୋକ୍ତ ମୌଳିକ ସମସ୍ୟା ବୋଲି ସମ୍ମୁଖୀନ ହୋଇଥାନ୍ତି। ଏଗୁଡ଼ିକର ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ପଢ଼ିଲେ ଆମେ ଅର୍ଥବ୍ୟବସ୍ଥା ଦ୍ୱାରା ସମସ୍ୟା ପରବର୍ତ୍ତୀ ଆଲୋଚନାରେ ଆମର ଅର୍ଥବ୍ୟବସ୍ଥାର କ'ଣ ସବୁ କେନ୍ଦ୍ରୀୟ ସମସ୍ୟା ଭଳି ଗୁଡ଼ିକ ରହିଛି ତାହା ଆମେ ଆଲୋଚନା କରିବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବ। ରହୁଛି, ଧନ୍ୟବାଦ।